କୋଭିଡ୍ କଟକଣା ମଧ୍ୟରେ ଖୋଲିଲା ଦଶମ ଓ ଦ୍ୱାଦଶର ଶ୍ରେଣୀ, କିନ୍ତୁ ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଲା। ଏହା ହେଉଛି ପୁରୀ ଜିଲ୍ଲା, ଯେଉଁ ରହିଛି ବାଲୁକେଶ୍ୱର ବିଦ୍ୟାପୀଠର ଚିତ୍ର, ଯେଉଁ ଜାଗାରେ କି ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଥିଲା। କିନ୍ତୁ ଯେତେବେଳେ ସ୍କୁଲ ଖୋଲିଛି, ଆଜି 26 ତାରିଖ ଠାରୁ ସ୍କୁଲ ଖୋଲିବାର ଥିଲା। ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ପୂର୍ବରୁ ମଧ୍ୟ ପ୍ରକାଶ ପାଇସାରିଥିଲା 26 ତାରିଖରେ ଦଶମ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ। ମଧ୍ୟ ଆଜିଠାରୁ ମଧ୍ୟ କ୍ଲାସ୍ ସିନା ଖୋଲିଲା, କିନ୍ତୁ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପୁରୀ ଜିଲ୍ଲାର ସାମ୍ନାକୁ ଆସିଲା। ଏ ସ୍କୁଲଟି ପାଖାପାଖି 5T ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇସାରିଥିବା ମଧ୍ୟ ଯାହା ଗତ କିଛି ଦିନ ପୂର୍ବରୁ ମଧ୍ୟ 5T ସଚିବ ଏନେଇକି ସ୍କୁଲ ମାଧ୍ୟମରେ ମଧ୍ୟ ସମୀକ୍ଷା କରିଥିଲେ। କିନ୍ତୁ ଏ ଚିତ୍ର ଯେଉଁ ସାମ୍ନାକୁ ଆସିଲା, ତା କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ବା ଅଭିଭାବକଙ୍କ ମନରେ ମଧ୍ୟ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯେତେବେଳେ ସ୍କୁଲ ଓପନିଂ ହେବାର ଥିଲା, ପୂର୍ବରୁ ମଧ୍ୟ ଅନେକ ପ୍ରସାର ପ୍ରଚାର ହୋଇଛି ଗଣମାଧ୍ୟମରେ, ସ୍କୁଲ 26 ତାରିଖରେ ଓପନିଂ ହେବ ଏବଂ ରାଜ୍ୟ ସରକାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ବ୍ଲକ ଶିକ୍ଷାଧିକାରୀମାନଙ୍କ ଶିକ୍ଷକମାନଙ୍କୁ ମଧ୍ୟ ଏନେଇ ଚେତାବନୀ ଦେଇଛନ୍ତି ବା ଏନେଇ ସୂଚନା ଦେଇଛନ୍ତି। କିନ୍ତୁ କିଭଳି ଭାବରେ 26 ତାରିଖ ସମୟ ଆସିକି 10ଟାରୁ 10:30 ବା 11ଟା ସମୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସ୍କୁଲ ଖୋଲି ସାରିଲାଣି, କିନ୍ତୁ ଏ ଚିତ୍ର ଭିତରେ ଏ ସ୍କୁଲ ଭିତରର ଚିତ୍ର ଯେଉଁ ସାମ୍ନାକୁ ଆସିଛି, ତାହା କେଉଁଠି ନା କେଉଁଠି ଗୋଟିଏ ପ୍ରକାର ନିନ୍ଦନୀୟ ଚିତ୍ର ବୋଲି କୁହାଯାଇପାରିବ। ଯେତେବେଳେ ସବୁ ପ୍ରସ୍ତୁତ ପୂର୍ବରୁ ହୋଇସାରିଥିବା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏ ଚିତ୍ର ଯେଉଁ ସାମ୍ନାକୁ ଆସିଲା, ତାହା ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଅନେକ କିଛି ଭୟ ସୃଷ୍ଟି କରୁଛି। କାରଣ ଚିତ୍ର ଦେଖାଇବାକୁ ଚାହୁଁଛି, ବିଦ୍ୟାଳୟକୁ ଆସିବା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ନିଜର ଚେୟାର ବେଞ୍ଚକୁ ସଜାଡ଼ିବାରେ ଲାଗିଛନ୍ତି। ସମୟ ଯଦି କହିବାକୁ ଯିବା, ବର୍ତ୍ତମାନ 11ଟା ପାଖାପାଖି ସମୟ ହେଲାଣି, କିନ୍ତୁ ଏ ହେଉଛି ବାଲୁକେଶ୍ୱର ବିଦ୍ୟାପୀଠ ଖଜୁରିଆ ବ୍ରହ୍ମଗିରି ବ୍ଲକର ଚିତ୍ର, ଯେଉଁ ଚିତ୍ରକୁ ଦେଖିଲା ପରେ କେଉଁଠି ନା କେଉଁଠି ସ୍ପଷ୍ଟ ଅନୁମାନ କରି ହେଉଛି ରାଜ୍ୟ ସରକାରଙ୍କର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଗଲା ଏବଂ ସବୁ କୋଭିଡ୍ କଟକଣା ନିୟମ ଉଲ୍ଲଂଘନ ହେଲା। ଏପରିକି ମଧ୍ୟ କୌଣସି ବି ଗୋଟିଏ ନିୟମକୁ ଅନୁପାଳନ କରାଗଲାନି ଏ ସ୍କୁଲରେ। ଯଦି 5T ଭିତରେ ଏ ସ୍କୁଲଟି ଅନ୍ତର୍ଭୁକ୍ତ ଅଛି, ତେବେ କାହିଁକି ଏଭଳି କାର୍ଯ୍ୟ କରାଗଲା, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଲା। ଏବଂ ଏ ସ୍କୁଲ ଭିତରେ ଏଇ ପଞ୍ଚାୟତ ଡିମିନିସନା ପଞ୍ଚାୟତରେ ଏ ସ୍କୁଲଟି ଯାଉଛି, ଏବଂ ସ୍କୁଲ ଭିତରେ ଯେତେବେଳେ ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଥିଲା, କାହିଁକି ଆଜି ସଫା ପୂର୍ବରୁ ସଫା କରାଗଲା ନାହିଁ, ଯାହାଫଳରେ କି ଆଜି ଛାତ୍ରଛାତ୍ରୀମାନେ ଏଇଭଳି ଭାବରେ ଆସିକି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ବା ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଏଠାରେ ଆସି ରହିଛନ୍ତି ବା ଏଠାରେ ପାଠ ପଢ଼ିବା ପାଇଁ ନିଜେ ପ୍ରସ୍ତୁତ ହେଉଛନ୍ତି। 26 ତାରିଖ ସମୟ 11ଟା ସମୟରେ ମଧ୍ୟ ଯଦି ଏ ଚିତ୍ର ସାମ୍ନାକୁ ଆସୁଛି, ତେବେ ଦୁଃଖ ଲାଗିବ ଏବଂ ନିନ୍ଦନୀୟର କଥା। ଯେତେବେଳେ ପଞ୍ଚାୟତ ପ୍ରଶାସନ ପଞ୍ଚାୟତ ପକ୍ଷରୁ ଯେତେବେଳେ ଭ୍ୟାକ୍ସିନେସନ୍ ସେଣ୍ଟର ବା ମେଡ଼ିକାଲ ପକ୍ଷରୁ ଯେତେବେଳେ ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଥିଲା, ତେବେ କାହିଁକି ଦୀର୍ଘ ଦିନ ଧରିକି ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଥିଲେ ମଧ୍ୟ କାହିଁକି ଏହାକୁ ପ୍ରସ୍ତୁତ କରାଗଲାନି, କାହିଁକି ଏହାକୁ ସାନିଟାଇଜର କରାଗଲାନି, ବିନା ସାନିଟାଇଜର କିଭଳି ଭାବରେ ଏଠି ପାଠ ପଢ଼ିବେ ଛାତ୍ରଛାତ୍ରୀମାନେ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ସେ ନେଇକି ମଧ୍ୟ ଏନେଇ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଛାତ୍ରଛାତ୍ରୀମାନଙ୍କର। କାରଣ କାହିଁକି ନା ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ସାଧାରଣ ଛାତ୍ରଛାତ୍ରୀମାନେ ଯେତେବେଳେ ଆସିଥାନ୍ତି ପାଠ ପଢ଼ିବା ପାଇଁ, ସରକାରଙ୍କ ଗାଇଡ଼ଲାଇନ୍ କରାଗଲା ସାନିଟାଇଜର କରାଯିବ ବା ଅନେକ କିଛି SOP ମଧ୍ୟ ସରକାର ଜାରି କଲେ, କିନ୍ତୁ କୌଣସି ବି SOPକୁ ଅନୁପାଳନ କରାଗଲାନି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଛାତ୍ରୀମାନେ ଅଛନ୍ତି। ଆପଣ ଆଜି ପାଠ ପଢ଼ିବାକୁ ଆସିଛନ୍ତି, ସ୍କୁଲ ପରିଷ୍କାର ଅଛି ନାହିଁ, ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ହେଇଥିଲା ସଫା ହେଲା ସାନିଟାଇଜର ହେଇଛି ନା ହେଇନାହିଁ? ଭାବରେ ଛାତ୍ରୀଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ସାନିଟାଇଜର ହେଲା ନାହିଁ, କାରଣ କାହିଁକି ନା ଏଇ ଜାଗାରେ ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଥିଲା, ଯେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ଭ୍ୟାକ୍ସିନେସନ୍ ସେଣ୍ଟର କରିଥିଲେ, ତେବେ ପୂର୍ବରୁ କାହିଁକି ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରାଗଲା ନାହିଁ, ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି? ତେବେ ବଡ଼ ପ୍ରଶ୍ନ, ଯେତେବେଳେ ରାଜ୍ୟ ସରକାରଙ୍କ ଅନେକ କିଛି ନିୟମ ବା ଗଣଶିକ୍ଷା ବିଭାଗର ମନ୍ତ୍ରୀ ବା ଗଣଶିକ୍ଷା ବିଭାଗ ଅନେକ କିଛି SOP ନିୟମ ପାଳନ କରିଛି, ତେବେ ଏଠି ବଡ଼ ପ୍ରଶ୍ନ, କାହିଁକି ସବୁ ନିୟମକୁ ଉଲ୍ଲଂଘନ କରାଗଲା? ଉଲ୍ଲଂଘନ କରିଥିବା ଅଧିକାରୀ ବା କର୍ମଚାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ, ତାହା ମଧ୍ୟ ଆଗାମୀ ଦିନ ଦେଖିବାକୁ ବାକି ରହିବ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।